ନିଶ୍ଚିତ ଭାବରେ ମୟୂରଭଞ୍ଜର ଆମ ପାଇଁ ଶୁଭ ଏବଂ ଶୁଭଙ୍କର ଅଛି। ନିଶ୍ଚିତ ଭାବରେ ଆମର ଯେଉଁ ପରିଚୟ ଥିଲା ଖଇରବାଗଠୁ ଆରମ୍ଭ କରି ସବୁ ମୟୂରଭଞ୍ଜର, ଯଦି ଓଡ଼ିଶାର ବେଶୀ ଜଙ୍ଗଲ କହିଲେ ଆମର ମୟୂରଭଞ୍ଜକୁ ଘଞ୍ଚ ଡେନ୍ସ ଫରେଷ୍ଟ ଅଛି, ସିମେଣ୍ଟ ପାୱାର ଜାତୀୟ ଅଧ୍ୟୟନ ଅଛି, ସେଇ ଅନୁସାରେ ଆମର ଫିଜିବିଲିଟି ଅଛି, ନିଶ୍ଚିତ ଭାବରେ ପାଇବାର ଅଛି। ତାକୁ ଖୁବ୍ ଶୀଘ୍ର ଆପଣଙ୍କର ନ୍ୟାସନାଲ୍ ଟାଇଗର କଞ୍ଜରଭେଟିଭ୍ର ଯେଉଁ ନୀତିନିୟମ ଅଛି, ମ୍ୟାକ୍ସିମମ୍ ୱାଇଲ୍ଡ ଲାଇଫ୍ର ପରମିସନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ, ତାଙ୍କର ଅନୁସାରେ ଏଇଟା ପ୍ଲେସ୍ଟିକୁ ବଛା ହେଇଛି। ଟେକ୍ନିକାଲ ଯେଉଁ ଟିମ୍ କରିବା, ତାଙ୍କର ମିଟିଂ କରିବାର ଥିଲା, ନିଶ୍ଚିତ ଭାବରେ ସରିଲା ପରେ କ'ଣ କରାଯିବ ନେକ୍ସଟ ଷ୍ଟେପ୍ ନିଆଯିବ। ଶିଳ୍ପ ବିହୀନ ଜିଲ୍ଲା, ପର୍ଯ୍ୟଟନ ଶିଳ୍ପ ଏକମାତ୍ର ବିକଳ୍ପ ମୟୂରଭଞ୍ଜ ଜିଲ୍ଲାରେ ଆମେ କହିବା, ଶିଳ୍ପ ବି ମୟୂରଭଞ୍ଜ ପର୍ଯ୍ୟଟନ ଶିଳ୍ପକୁ ବିକାଶ ପାଇଁ କ'ଣ ସେ ପଦକ୍ଷେପ ନିଆଯିବ, ବିଶେଷ କରି ଶିମିଳିପାଳ? ନିଶ୍ଚିତ ଭାବରେ ଦେଖନ୍ତୁ, ଶିଳ୍ପ ଯଦି କରିବା ପର୍ଯ୍ୟାବରଣ ନଷ୍ଟ ହେବ, ଜଳବାୟୁ ପରିବର୍ତ୍ତନ ହେବାର ଅଛି, ଆମେ ସବୁ ଦିଗକୁ ଆଖି ଆଗରେ ରଖିକି ତାକୁ ବାଲାନ୍ସିଂ ପଏଣ୍ଟ ରଖିକି ନିଶ୍ଚିତ ଭାବରେ ମୟୂରଭଞ୍ଜର ଶିଳ୍ପର ଦରକାର ଅଛି। ଆଜିକା ଡେଟ୍ରେ ଆମର ଦେଖନ୍ତୁ ବଡ଼ ଜିଲ୍ଲା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା, 26 ବ୍ଲକ୍ ଅଛି, 27 ଲୋକ ଅଛନ୍ତି, ସାଧାରଣ ଆଦିବାସୀମାନଙ୍କର କଥାକୁ ଯଦି ଉଠେଇବା ଆହୁରି ତଳକୁ ତଳକୁ ଯାଉଛି ସବୁ କ୍ଷେତ୍ରରେ। ତାକୁ ଆଖି ଆଗରେ ରହିଛି ରଖିକି ଆମର ଦୁଇଟା ମନ୍ତ୍ରୀ ଅଛନ୍ତି, ଅର୍ବାନ୍ ଡେଭଲପମେଣ୍ଟ ଏବଂ ଫରେଷ୍ଟ ମିନିଷ୍ଟର, ଲେବର ଡିପାର୍ଟମେଣ୍ଟ ବି ଅଛି ଏଥିରେ, ଏନ୍ଭାରମେଣ୍ଟାଲ ଅଛି ଏଥିରେ। ନିଶ୍ଚିତ ଭାବରେ ଆମେ ପ୍ରୟାସ କରୁଛୁ ଆଗାମୀ ଭବିଷ୍ୟତରେ, ଆମର ବଡ଼ ଜିଲ୍ଲା ଅଛି, ଘାଟି ଇଆଡ଼କୁ ଘାଟି ସିଆଡ଼କୁ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁ ବିଭିନ୍ନ ପ୍ରକାର ଲୋକମାନେ ରୋଜଗାର, ସ୍ଥାନୀୟ ଲୋକମାନେ ଯେମିତି ବାହାରକୁ ଯିବେନି, ବାହାରକୁ ଗଲେ ମୋ ଡିପାର୍ଟମେଣ୍ଟ ଅଧିକା ପ୍ରେସରରେ ରହୁଛି। ମୟୂରଭଞ୍ଜ ବହୁତ ଲୋକ ଏ ଭିତରେ ସବୁ ଅନଅଥରାଇଜ୍ ୱିଦାଉଟ୍ ହାଭିଂ ଏନି ରେଜିଷ୍ଟ୍ରେସନ ସେମାନେ ବାହାରକୁ ଯାଇଛନ୍ତି, ତାଙ୍କ କୌଣସି ଟ୍ରାକ୍ କରିବା ପାଇଁ ବା ଆମ ପାଖରେ ଟିକେ କଠିନ ପାଠ ହେଇଯାଏ। ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରି ଗୁଡ଼ାକ ବସାଇବା ପାଇଁ ଆମେ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଚଲାଇ ଦେଇଛୁ।